ଛୋଟ ଛୋଟ ପ୍ରୟାସ ବଡ଼ ବଡ଼ ପରିବର୍ତ୍ତନ ଆଣିଥାଏ। ହାଏ ଫ୍ରେଣ୍ଡସ୍, ମୁଁ ପ୍ରଦୀପ କୁମାର ଦାସ, ଓଡ଼ିଆ ଆଣ୍ଡ ହିନ୍ଦୀ ମୋଟିଭେସନାଲ ସ୍ପିକର। ମୋର ଏହି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଯେଉଁ ଭିଡ଼ିଓଟି ମୁଁ ନେଇକି ଆସିଛି ଆପଣଙ୍କ ପାଇଁ, ସେ ଭିଡ଼ିଓଟି ହେଉଛି ଆପଣ କେମିତି ଜିରୋରୁ ହିରୋ ବନିପାରିବେ। ଏଇ ଭିଡ଼ିଓରେ ମୁଁ ଯୋଉ ଯୋଉ ଟିପ୍ସ ଆଜି ଆପଣଙ୍କୁ କହିବି, ଏ ଭିଡ଼ିଓକୁ ପୁରା ଦେଖି ସାରିବା ପରେ ଆପଣ କହିବେ କି କାଶ ମୁଁ ଆଗରୁ ଏଇ କଥା ଜାଣିଥାନ୍ତି କି। ବନ୍ଧୁ, ମୁଁ ଜାଣିନି ଆପଣ ଏଇ କଥା ଜାଣିଛନ୍ତି କି ନାହିଁ, କିନ୍ତୁ କୌଣସି କାମକୁ ଆମକୁ କମ୍ପ୍ଲିଟ୍ କରିବା ପାଇଁ ଆମକୁ ରିଅଲି ମୋଟିଭେସନ ଦରକାର ହୋଇଥାଏ। ଆଉ ଆପଣ ଥରେ ମୋଟିଭେଟ୍ ହୋଇଗଲା ପରେ ଆଉ ସେ କାମକୁ କରିବାକୁ ଆପଣ ତିଆର ହୋଇଯାଆନ୍ତି। ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି କି ଲାଇଫରେ ପଇସା କେତେ ମହତ୍ୱପୂର୍ଣ୍ଣ ହୋଇଥାଏ। ଆଉ ଏଇ କଥା ବି ଆପଣମାନେ ସମସ୍ତେ ଜାଣିଛନ୍ତି କି ଲାଇଫରେ ପଇସା ବହୁତ ଜରୁରୀ ହୋଇଥାଏ। ଲାଇଫରେ କିଛି ବି ବଡ଼ କରିବାକୁ ହେଲେ ପଇସା ଦରକାର। ଲାଇଫରେ ଆଗକୁ ଯିବାକୁ ହେଲେ ପଇସା ଦରକାର। ଏହାର ଅର୍ଥ କିଛି ବି କରନ୍ତୁ, ଆପଣଙ୍କୁ ପଇସା ଦରକାର ହୋଇଥାଏ। ଗୋଟେ ବିଜନେସ୍ ବି ଷ୍ଟାର୍ଟ କରିବାକୁ ହେଲେ ପଇସା ଦରକାର। ଆଉ ଏମିତି ସମସ୍ତେ ଭାବନ୍ତି କି କାଶ ମୋ ପାଖରେ ପଇସା ଥାନ୍ତା କି ଗୋଟେ ସୁନ୍ଦର ଘରଟେ କରିଥାନ୍ତି, ଆଉ ସୁନ୍ଦର ଗାଡ଼ି ବି ଗୋଟେ କିଣିଥାନ୍ତି, ଆଉ ଏମିତି ଗୋଟେ ବିଜନେସ୍ କରିଥାନ୍ତି ଯାହାକି ସବୁବେଳେ ଭଲ ଚାଲିଥାନ୍ତା ସେ ବିଜନେସ୍। ବନ୍ଧୁ, ଆପଣମାନେ ଜାଣିଛନ୍ତି, ଆମ ଇଣ୍ଡିଆରେ 80% ଯୁବକ ଚାହିଁଥାନ୍ତି, କିନ୍ତୁ ତାଙ୍କ ପାଖରେ ବିଜନେସ୍ ଷ୍ଟାର୍ଟ କରିବାକୁ ପଇସା ନାହିଁ। ଏକଥା କିନ୍ତୁ ସତ, ବିଜନେସ୍ କରିବା ପାଇଁ ପଇସା ଦରକାର ହୋଇଥାଏ। କିନ୍ତୁ ମୁଁ ଆଜି ଆପଣଙ୍କୁ ଏମିତି କିଛି ଟିପ୍ସ କହିବି, ଯାହାକି ବିନା ପଇସାରେ ବି ବିଜନେସ୍ ଷ୍ଟାର୍ଟ କରିପାରିବେ। ସବୁ କାମ ପଇସାରେ ହୋଇନଥାଏ। ଆପଣ ଦେଖିଥିବେ, ଯେଉଁ ବ୍ୟକ୍ତି ବହୁତ ସଫଳ ହୋଇଛନ୍ତି, ସେମାନେ କେବଳ ବିଜନେସ୍ ମ୍ୟାନ୍। କିନ୍ତୁ ଆପଣ ଜାଣିଥିବେ, କିଏ ନା କିଏ କେବେ ନା କେବେ ଜିରୋରୁ ହିଁ ହିରୋ ବନିଛନ୍ତି ଆଉ ଜିରୋରୁ ବିଜନେସ୍ ଆରମ୍ଭ କରିଥିଲେ ଆଉ କୀର୍ତ୍ତିମାନ ରଚିଛନ୍ତି। ବନ୍ଧୁ, ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି ଆଉ ଏ ଏକ୍ଜାମ୍ପଲକୁ ଆପଣ ପୁରା ଧ୍ୟାନରେ ଶୁଣିବେ। ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ଜଙ୍ଗଲର ସବୁଠାରୁ ବଡ଼ ଜାନୁଆର ହେଉଛି ହାତୀ, ଆଉ ସବୁଠାରୁ ବଡ଼ ଉଚ୍ଚତା ଜାନୁଆର ହେଉଛି ଜିରାଫ, ଆଉ ଚତୁରତା ବିଷୟରେ ଯଦି କହିବି, ସବୁଠାରୁ ଚତୁର ଜାନୁଆର ହେଉଛି ବିଲୁଆ। ଏହା ପରେ ବି ଜଙ୍ଗଲର ରାଜା କେବଳ ସିଂହ ହିଁ ହୋଇଥାଏ, କାରଣ ସିଂହ ଭିତରେ ଅଧିକ କନଫିଡେନ୍ସ ଥାଏ। ସିଂହର ଚାଲରେ ଅଲଗା ବାହାଦୁର ଥାଏ। ସିଂହ ପ୍ରତିଥର ସବୁ ପ୍ରାଣୀକୁ ନିଜର ଶିକାର ଭାବିଥାଏ। ସିଂହକୁ ଏଇ କଥା ଜଣା ଅଛି କି ନୋ ରିସ୍କ ନୋ ଗେନ୍। ସେଥିପାଇଁ ସିଂହ ସବୁବେଳେ ରିସ୍କ ନେବାକୁ ତୈୟାର ହୋଇଥାଏ। ସିଂହ ପାଇଁ ଦୁନିଆର ପ୍ରତ୍ୟେକ ପ୍ରାଣୀକୁ ସେ ତାର ଖାଦ୍ୟ ଭାବିଥାଏ। ଆଉ ଏହିପରି ବନ୍ଧୁ, ଆପଣଙ୍କୁ ପ୍ରତ୍ୟେକ ପ୍ରାଣୀ ବା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ କ୍ଲାଏଣ୍ଟ ନଜର ଆସିବା ଦରକାର। ଆପଣଙ୍କୁ ମେହସୁସ ହେବା ଦରକାର କି ସେ ବ୍ୟକ୍ତିଙ୍କ ପାଖରେ କେମିତି ମୁଁ ବିଜନେସ୍ କରିପାରିବି। ସିଂହକୁ ସବୁ କିଛି ସହଜ ଲାଗିଥାଏ, ସେହିପରି ବିଜନେସ୍ ମ୍ୟାନଙ୍କର ଦିମାଗ ସବୁବେଳେ ଏହିପରି ହେବା ଦରକାର। କାରଣ ଏଇ କଥା ସବୁବେଳେ ମେହସୁସ ହେବା ଦରକାର କି ମୁଁ ଯୋଉଟା ଭାବୁଛି, ସେଇଟା କେମିତି କରିବି। ମୁଁ ଆପଣଙ୍କୁ ଗୋଟେ ରିଏଲି ଏକ୍ଜାମ୍ପଲ ଦେଉଛି। ଯିଏ ଦିମାଗ ଲଗେଇଲା ଆଉ ଟିକେ ଟ୍ରିକ୍ ଲଗେଇଲା ଆଉ କାମକୁ ଆରମ୍ଭ କଲା, ଆଉ ସେ ନିରନ୍ତର ଆଗକୁ ବଢି ଚାଲିଲା। ବିଜନେସ୍ ମ୍ୟାନର ଯଦି ସ୍କିଲିବିଲି ଅଛି, ଯେକୌଣସି ବିଜନେସ୍ ସ୍କିଲିବିଲିଟି ଅଛି, ସେ ବିଜନେସକୁ ବହୁତ ସହଜରେ ବହୁତ ସାରା ମାଧ୍ୟମରେ ସ୍କିଲ୍ କରିପାରିବେ। ଆପଣ ବହୁତ ସାରା ଲୋକଙ୍କ ସାଥିରେ କଲବରେସନ କରିକି ବି ଆପଣ ବିଜନେସକୁ ସ୍କିଲ୍ ଅପ୍ କରିପାରିବେ। ଆପଣ ପାର୍ଟନରସିପରେ ବି କରିପାରିବେ। ଇନଭେଷ୍ଟରଙ୍କ ଦ୍ୱାରା ଲଗାଯାଇଥିବା ଋଣ ଦ୍ୱାରା ବି ଆପଣଙ୍କ ବିଜନେସକୁ ସ୍କିଲ୍ ଲେଭେଲ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ, ଆପଲ ଦୁନିଆର ସବୁଠାରୁ ବେଷ୍ଟ ବ୍ରାଣ୍ଡ ଆଉ ତାର ଫାଉଣ୍ଡର ଷ୍ଟିଭ୍ ଜବ୍। ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ, ଆପଲ ଯୋଉ mobile phone company, laptop company, ଗେଜ୍ electronic company, ଇଏ କେବେ ବି ପ୍ରଡକ୍ଟ ନିଜେ ବନାନ୍ତି ନାହିଁ। ଆପଲ ଭଳିଆ କମ୍ପାନୀ ଫକ୍ସ କଞ୍ଜେସନ କମ୍ପାନୀ ଠାରୁ ସବୁ ମେଟେରିଆଲ କିଣିଥାଏ, କାହିଁକି ନା ଆପଲର ସବୁ ପ୍ରଡକ୍ଟ ଡିଜାଇନ କାଲିଫର୍ନିଆ। ଏହା ପରେ ବି ଆପଲ ଦୁନିଆର ସବୁଠୁ ନମ୍ବର ୱାନ୍ କମ୍ପାନୀ ହୋଇପାରିଛି। ଆଉ ଗୋଟେ ଏକ୍ଜାମ୍ପଲ ଦଉଛି। ଆପଣମାନେ ଜାଣିଥିବେ ଓଲା କମ୍ପାନୀ। ଓଲା କମ୍ପାନୀ ନିଜର କାର ନାହିଁ, କିନ୍ତୁ ସେ ତାର ନିଜର କାର ନଥାଇ ବି ସେ ବଡ଼ କମ୍ପାନୀ ହୋଇପାରିଛି। ମୁଁ ଯଦି ଆପଣଙ୍କୁ ଏମିତି ଲିଷ୍ଟ କରିକି କହିବି, ଦୁନିଆରେ ହଜାର କମ୍ପାନୀ ଅଛନ୍ତି, ତାଙ୍କର ନିଜର ପ୍ରଡକ୍ଟ ନାହିଁ, କିନ୍ତୁ ସେମାନେ ସର୍ଭିସ ପ୍ରୋଭାଇଡ କରିଥାନ୍ତି। ସେମାନେ ପ୍ରଥମ ପାର୍ଟିରୁ ପ୍ରଡକ୍ଟ ଆଣିକି ଥାର୍ଡ ପାର୍ଟିକି ଦେଇଥାନ୍ତି। ଯଦି ମୁଁ ଇଣ୍ଡିଆ କଥା କହିବି, ଇଣ୍ଡିଆରେ ବି ଏମିତି କମ୍ପାନୀ ଆମର ଅଛନ୍ତି, ଯାହାର କି ନିଜର ପ୍ରଡକ୍ଟ ନାହିଁ, ଯେମିତିକି ଇଣ୍ଡିଆ ମାର୍ଟ.କମ୍, ଏକ୍ସପୋର୍ଟ ଇଣ୍ଡିଆ.କମ୍ ଆଉ ଚାଇନାରେ ଅଲିବାବା.କମ୍। ଏମାନଙ୍କର କିଛି ବି ବିଜନେସ୍ ନାହିଁ। ଆପଣ ଏମିତି ବି ୱେବସାଇଟ୍ ବନେଇକି ବିଜନେସ୍ କରିପାରିବେ। ୟୁଟ୍ୟୁବରେ ବି ଆପଣ ବହୁତ ସାରା ପଇସା ଇନକମ୍ କରିପାରିବେ। ଖାଲି ପଇସାରେ ବିଜନେସ୍ ହୁଏନି। ଦୁନିଆରେ ଏମିତି କେତେ ଲୋକ ଅଛନ୍ତି, ଯେଉଁମାନେ ଦିମାଗ ଲଗେଇକି ବହୁତ ବଡ଼ ବିଜନେସ୍ କରିପାରିଛନ୍ତି। ବନ୍ଧୁ, ଆପଣମାନେ ଗୋଟେ ଥର ଭାବିଲେ, ଭଗବାନ ଆମ ସମସ୍ତଙ୍କୁ ଏମିତି ଗୋଟେ ଜିନିଷ ଦେଇଛନ୍ତି, ଯାହା ପଇସା ଠାରୁ ବି ଅଧିକ ମୂଲ୍ୟବାନ। ସେ ହେଉଛି ଦିମାଗ। ଏମିତି ବହୁତ ସାରା ଲୋକ ଅଛନ୍ତି, ସେମାନେ କେବେ ଦିମାଗ ବ୍ୟବହାର କରନ୍ତି ନାହିଁ। ଯେଉଁମାନେ ଦିମାଗ ବ୍ୟବହାର କଲେ, ସେମାନେ ଆଗକୁ ବଢି ଚାଲିଲେ, ଆଉ ଯେଉଁମାନେ ଦିମାଗ ବ୍ୟବହାର ନ କରିପାରିଲେ, ସେମାନେ ସେଇଠି ହିଁ ରହିଗଲେ। ସବୁ ଲୋକ ସବୁ ଜିନିଷ କରିପାରନ୍ତି ନାହିଁ, କିନ୍ତୁ ସବୁ ବ୍ୟକ୍ତି କିଛି ନା କିଛି କାମକୁ ବହୁତ ଭଲ ଭାବରେ କରିପାରନ୍ତି। ବନ୍ଧୁ, ଆପଣ ଯୋଉ କାମୟାବ ଲୋକ ଦେଖୁଛନ୍ତି, ସେମାନେ ବହୁତ ବଡ଼ ବଡ଼ ସଫଳତା ପାଇଛନ୍ତି। ସେମାନଙ୍କର କାରଣ କଣ ଜାଣିଛନ୍ତି? ସେମାନଙ୍କର ପ୍ରଥମ କାରଣ ହଉଛି ନିଜର ଆତ୍ମବିଶ୍ୱାସ। ଆଉ ସେଇମାନେ ବଡ଼ ସଫଳତା ପାଇଥାନ୍ତି, ଯେଉଁମାନଙ୍କ ଭିତରେ ଜୁନୁନ, ଜଜବା, ଜୋଶ ଥାଏ। ବନ୍ଧୁ, ଶେଷରେ ଗୋଟିଏ କଥା କହିବି। ବିଲଗ୍ରେଟ କୁହନ୍ତି, ଗରିବ ହୋଇ ଜନ୍ମ ହେବା ପାପ ନୁହେଁ, କିନ୍ତୁ ଗରିବ ହୋଇ ମରିଯିବା ମହାପାପ। ମୋର ବିଶ୍ୱାସ, ଏଇ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ମହତ୍ୱପୂର୍ଣ୍ଣ ହେବ ଆଉ ଆପଣଙ୍କ ସଫଳତା ପାଇଁ ବହୁତ ଭଲ ମାର୍ଗ ଦର୍ଶାଇବ। ଯଦି ଏଇ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ ଗୋଟେ ନିଶ୍ଚୟ କରିବେ ଆଉ କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦେବେ ଆଉ ଆପଣଙ୍କର ସାଙ୍ଗସାଥି ମାନଙ୍କୁ ହ୍ୱାଟ୍ସଆପ୍, ଫେସବୁକରେ ସେୟାର ନିଶ୍ଚୟ କରିବେ। ଯଦି ଆପଣ ଏଇଭଳି ସଫଳତାପୂର୍ଣ୍ଣକ ମୋଟିଭେସନ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋର ଏଇ ୟୁଟ୍ୟୁବ ଚ୍ୟାନେଲ ମିଷ୍ଟର ପ୍ରଦୀପ ଦାସ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।